ନମସ୍କାର। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଏ ଦିନଟିର ଅନେକ ଗୁରୁତ୍ୱ ରହିଛି। ଆଜି ଦିନରେ ଭଗବାନ ବଡ଼ ଠାକୁର ବଳଭଦ୍ର ଅନନ୍ତ କାମପାଳ ହଳାୟୁଧଙ୍କର ପବିତ୍ର ଜୟନ୍ତୀ। ମହାପ୍ରଭୁ ଲାଙ୍ଗଳଧ୍ୱଜ ତାଳାଙ୍କ ଆଜି ଆବିର୍ଭୂତ ହେଇଥିଲେ ରୋହିଣୀଙ୍କର ଗର୍ଭରେ, ଯାହାଙ୍କୁ ଆମେ ରୋହିଣୀ ନନ୍ଦନ ବୋଲି କହେ। ଦ୍ୱିତୀୟରେ, ଆଜି ଦିନଟି ହେଉଛି ଝୁଲଣ ପୂର୍ଣ୍ଣିମା। ଭଗବାନ ରାଧା ମୁକୁନ୍ଦ ଯୁଗଳଂ ତଦହଂ ନମାମି। ରାଧା ମୁକୁନ୍ଦଙ୍କର ଆଜି ହେଉଛି ଯୁଗଳ ମୂର୍ତ୍ତିଙ୍କର ଝୁଲଣ ପର୍ବ। ତୃତୀୟରେ, ପରିବ୍ରାଜକାଚାର୍ଯ୍ୟ ପରମହଂସ ଚୂଡ଼ାମଣି ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ନିର୍ବିକାରେ ଲୟଂ ଯାତି ବ୍ରହ୍ମଣି ଗମନେନ ଗମନେନ ଚ ଯସ୍ୟାନନ୍ଦ ସମୁତ୍ପନ୍ନୋ ନିଗମାନନ୍ଦ ଏବ ସ। ବ୍ରହ୍ମଙ୍କ ଠାରେ ବିଲୀନ ହେବାରେ, ନିଜକୁ ବ୍ରହ୍ମ ଅର୍ପିତ କରିବାରେ, ବ୍ରହ୍ମାର୍ପଣ ହବାରେ ଯାହାଙ୍କର ଆନନ୍ଦ, ସେ ହେଉଛନ୍ତି ନିଗମାନନ୍ଦ। ସେ ପରମହଂସଙ୍କର ଆଜି ହେଉଛି ଜୟନ୍ତୀ। ପୁନର୍ବାର ଆଜି ଦିବସଟି ହେଉଛି ସୌଭାଗ୍ୟ ପୂର୍ଣ୍ଣିମା। ସୌଭାଗ୍ୟ ପୂର୍ଣ୍ଣିମା କ'ଣ ନା, ବିଦଗ୍ଧ ମାଧବ ନାଟକରେ ଶ୍ରୀଳ ରୂପ ଗୋସ୍ୱାମୀ ଏଇ ସୌଭାଗ୍ୟ ପୂର୍ଣ୍ଣିମାର ଅବତାରଣା କରିଛନ୍ତି। କହିଲେ, କ'ଣ କରିବାକୁ ହବ ନା, କାନ୍ତେନ ଶ୍ରାବଣୀ ଦିନେ ପ୍ରସାଦିତା ପ୍ରସାଦେନ ସୌଭାଗ୍ୟେନ ବିବର୍ଦ୍ଧତି। ଯେଉଁ ନାରୀ ଆଜି ଦିନରେ ସ୍ୱାମୀଙ୍କ ଦ୍ୱାରା ପ୍ରସାଦିତ ହୁଅନ୍ତି, ଅର୍ଥାତ୍ ସ୍ୱାମୀ ତାଙ୍କର କେଶରେ ପୁଷ୍ପ ସଜ୍ଜା କରିପାରନ୍ତି, ଅଳଙ୍କାର ଅର୍ପଣ କରିପାରନ୍ତି, ନୂତନ ବସ୍ତ୍ରରେ ସ୍ତ୍ରୀଙ୍କୁ ସଜ୍ଜିତ କରିପାରନ୍ତି, ଯେଉଁ ନାରୀ ସ୍ୱାମୀଙ୍କ ଦ୍ୱାରା ଆଜି ପ୍ରସାଦିତ ହୁଅନ୍ତି, ସେ ନାରୀଙ୍କର ତ ସୌଭାଗ୍ୟ ବଢ଼େ ବଢ଼େ, ସେ ପରିବାରର ସୌଭାଗ୍ୟ ବୃଦ୍ଧି ହୁଏ। ତେଣୁ ଆଜିର ଦିନଟିକୁ ସୌଭାଗ୍ୟ ପୂର୍ଣ୍ଣିମା ବୋଲି ପାଳନ କରାଯାଏ। ଆଉ କ'ଣ ରହିଛି ଆଜି ଦିନର ଗୁରୁତ୍ୱ ନା, ଆଜି ଦିନରେ ସେଇଭଳି ଉତ୍କଳ ଜନନୀଙ୍କର କୀର୍ତ୍ତି ଏବଂ କୃତିରେ ସୌଭାଗ୍ୟର ପୂର୍ଣ୍ଣଚନ୍ଦ୍ରକୁ ଉଦୟ କରିଥିବା ଆଉ ଜଣେ ବରପୁତ୍ର, ଯିଏ କବିତାର ଅମନ୍ଦ ଶ୍ରାବଣୀ ଧାରାରେ ସମଗ୍ର ଉତ୍କଳକୁ କେବଳ ନୁହେଁ, ବିଶ୍ୱକୁ ପ୍ଲାବିତ ଏବଂ ସିକ୍ତ କରିଛନ୍ତି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ବରପାଲିରୁ ବିଶ୍ୱକୁ ଗବାକ୍ଷ ଦେଖେଇଥିବା, ବରପାଲିରୁ ବିଶ୍ୱକୁ ମଧୁମୟର ବାର୍ତ୍ତା ଦେଇଥିବା, ଅମୃତ ସାଗରର ଅମ୍ଳାନ ବିନ୍ଦୁ ଗଙ୍ଗାଧରଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ତେବେ ଏଇ ଗଙ୍ଗାଧରଙ୍କର ରଚନାବଳୀ ବିଶ୍ୱକୁ କ'ଣ ବାର୍ତ୍ତା ଦଉଛି ଏବଂ ସୌଭାଗ୍ୟ ବୃଦ୍ଧିରେ ଗଙ୍ଗାଧର କିଭଳି ନିଜ ରଚନାକୁ ସରସ ସାବଲୀଳ କରିଛନ୍ତି, ତାହା ହିଁ ଦ୍ରଷ୍ଟବ୍ୟ। ସ୍ୱର୍ଗୀୟ ରଙ୍ଗାଜୀବ ହେ ଗଙ୍ଗାଧର, ଗଙ୍ଗାର ବାରି ସରି ତୁଳି ତୁମ୍ଭର, ଯହିଁ ସେ ପରଶିଲା କଲା ପବିତ୍ର, ବାଣୀ ମନ୍ଦିରେ ତୁମ୍ଭ ପର୍ବ ବିଚିତ୍ର। ପଲ୍ଲୀକବି ନନ୍ଦକିଶୋର ବଳ ଏ ପଦଟି ଯେତେବେଳେ ଗାଆନ୍ତି, ଯେତେବେଳେ ତାଙ୍କ ରଚନାବଳୀରେ ଉଲ୍ଲେଖ କରନ୍ତି, ସେଠାରୁ ଆଜି ପର୍ଯ୍ୟନ୍ତ ସେଇ ସ୍ୱର୍ଗୀୟ ରଙ୍ଗାଜୀବଙ୍କର ଯେଉଁ ପବିତ୍ର ପଦାବଳୀ, ତାହା ଯୁଗେ ଯୁଗେ ମଣିଷର ପ୍ରତ୍ୟେକ ତନ୍ତ୍ରକୁ ଆନନ୍ଦ ପ୍ରଦାନ କରିବା ସହିତ ବିଶେଷ କରି ଉତ୍କଳୀୟମାନଙ୍କର କଣ୍ଠଭୂଷଣ ହେଇଯାଇଛି। ସେଇ ଅମର କବିଙ୍କର ସୌଭାଗ୍ୟ ବୃଦ୍ଧିର ଯେଉଁ ବାର୍ତ୍ତା, ବିଶ୍ୱର ସୌଭାଗ୍ୟ କେତେବେଳେ ବୃଦ୍ଧି ପାଇବ, ବିଶ୍ୱ କେତେବେଳେ ମଧୁମୟ ହେବ? ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱ କେତେବେଳେ ମଧୁମୟ ହେବ? ଆପଣମାନେ ସମସ୍ତେ ଜାଣନ୍ତି, ଇଏ ବିରାଟ ବିଶ୍ୱର ଏକକ ହେଉଛି ପରିବାର। Family is the unity of this vast world. ବିଶ୍ୱ, ବିଶାଳ ବିଶ୍ୱର ଏକକ ହେଉଛି ପରିବାର। ଯଦି ପରିବାରରେ ସୌଭାଗ୍ୟ ଆସିଲା, ଯଦି ପରିବାର ମଧୁମୟ ହେଇଗଲା, ତାହେଲେ ବିଶ୍ୱ ଅବଶ୍ୟ ମଧୁମୟ ହେବ। ପରିବାର ମଧୁମୟ ହେଲେ ବିଶ୍ୱ ମଧୁମୟ ହେବ। ଏ ଉଭୟ ତତ୍ତ୍ୱକୁ ସେତୁ ଭାବରେ ନିଜ ପଦାବଳୀରେ ଯୋଡ଼ି ଦେଇ ଏଭଳି ଅମର ପଙ୍କ୍ତିକୁ ତିଆରି କରିଛନ୍ତି ସେଇ ସାରସ୍ୱତ ମୂର୍ତ୍ତିକାର ମେହେର, ଯାହାକୁ କେହି କେବେ ଭୁଲି ପାରିବନି। ପ୍ରଣୟ ବଲ୍ଲରୀରେ ସେଇ ଅମର କବି ମେହେରଙ୍କର ଲେଖନୀରୁ ଝରି ପଡ଼ିଛି। ଯେତେବେଳେ କଣ୍ୱ ମୁନି ବିଦାୟ ଦେଉଛନ୍ତି ଶକୁନ୍ତଳାଙ୍କୁ, ଗୌତମୀ ରହିଛନ୍ତି, ବତେଇ ଦଉଛନ୍ତି କେମିତି ପରିବାର ଜୀବନ ଭିତରେ ଚଳିବାକୁ ପଡ଼ିବ। ଏବଂ ବାସ୍ତବରେ ପରିବାରର ମୁଖ୍ୟ ଅଂଶ କିଏ ନା ଜଣେ ସ୍ୱାମୀ, ଜଣେ ସ୍ତ୍ରୀ। ଇଏ ଦୁଇ ସ୍ତମ୍ଭରେ ପରିବାର ତିଷ୍ଠେ। ଇଏ ଦୁଇ ସ୍ତମ୍ଭର ଯଦି ଦୃଢ଼ତା ନଥିବ, ତାହେଲେ ପରିବାର ରୂପକ ଏକକଟି ଭୁଷୁଡ଼ି ପଡ଼ିବ, ଯଦ୍ୱାରା ବିଶ୍ୱର ସୌଭାଗ୍ୟ ଛାଡ଼ନ୍ତୁ, ମଧୁମୟତା ଛାଡ଼ନ୍ତୁ, ଏକ ସୁନ୍ଦର ବସୁଧୈବ କୁଟୁମ୍ବକମ୍ ଏ ବିଚାର ବିଲୀନ ହେଇଯିବ। ତେଣୁ କଣ୍ୱ ମୁନିଙ୍କର ବିଦାୟକାଳୀନ ଉକ୍ତି, ଗୌତମୀଙ୍କର ବିଦାୟକାଳୀନ ଉପଦେଶ ଶକୁନ୍ତଳାଙ୍କ ପ୍ରତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ମଧୁମୟତାକୁ ଆଣିବା ପାଇଁ କିଭଳି ଉତ୍କୃଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ମେହେରଙ୍କ କବିତାରେ, ତାହା ଆପଣମାନେ ନିଶ୍ଚିତ ଆନନ୍ଦ ଲାଭ କରିବା ପାଇଁ ଶ୍ରବଣ କରନ୍ତୁ। କହିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ। ମହାସାଗର ଯେତେବେଳେ ତରିବା ପାଇଁ ଯିବ ଲୋକ, ସେ କ'ଣ କରିବ ନା ପ୍ରଥମେ ନୌକା ଖୋଜିବ। ସେ ନୌକା କାହିଁ? ସେ ନୌକା କିଏ ନା ସଂସାର ସାଗର ତରିବା ପାଇଁ ପରିବାର ଭିତରେ ସ୍ତ୍ରୀ ଯେତେବେଳେ ସାଗର ତରିବା ପାଇଁ ଯିବ, ତାର ନୌକା ହେବେ ସ୍ୱାମୀ। ସଂସାର ସାଗର ତରିବା ପାଇଁ ଏକମାତ୍ର ସ୍ୱାମୀ ପଦ, ମହାପୋତ ହେଉଛି ସ୍ୱାମୀଙ୍କର ପଦ। କହିଲେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ। କହିଲେ, ସ୍ୱାମୀର ସେବା ଇଏ ହେଉଛି ନାରୀର ପ୍ରକୃତ ଧର୍ମ ଏବଂ ଏଇ ସଂସାର ସାଗରକୁ ତରିବା ପାଇଁ ସ୍ୱାମୀ ହେଉଛି ମହାପୋତ ସଦୃଶ। କହିଲେ, ଏତିକିରେ କ'ଣ ଗଙ୍ଗାଧର ରହିଗଲେ? ପରିବାରରେ ସ୍ୱାମୀଙ୍କି ଯେଉଁ ଗୌରବ ଦିଆଗଲା, ଗଙ୍ଗାଧର ଏଭଳି ଏକ ସମଦ୍ରଷ୍ଟା, ଏଭଳି ଏକ ସମଦର୍ଶୀ, ତାଙ୍କ ବିଚାରରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଉଭୟ ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉଭୟଙ୍କର ଗୌରବକୁ ସନ୍ତୁଳିତ କରି ସେ ନିଜ ରଚନାବଳୀରେ ମନୋଜ୍ଞ ଶୈଳୀରେ ପରିବେଶିତ କରିଛନ୍ତି। କହିଲେ, ପ୍ରଣୟ ବଲ୍ଲରୀରେ ଯେଉଁ ସ୍ୱାମୀଙ୍କର ପାଦ ସ୍ତ୍ରୀ ପାଇଁ ମହାପୋତ, ତପସ୍ୱିନୀରେ ସ୍ତ୍ରୀ ହେଉଛି ସ୍ୱାମୀଙ୍କର ସଂସାର ସାଗରକୁ ତରିବା ପାଇଁ ସବୁଠୁ ବଡ଼ ପୋତ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ତରିବା ଭରସା ଥାଏ ବନିତା ନାବରେ। ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ତରିବା ଭରସା ଥାଏ ବନିତା ନାବରେ। ଆମେମାନେ ସପ୍ତସତୀ ଚଣ୍ଡୀ ପଢୁଛେ। ମା ଭଗବତୀ ଦୁର୍ଗାଙ୍କର ଉପାସନାରେ ସପ୍ତସତୀ ଚଣ୍ଡୀଙ୍କର ଯେଉଁ ମହନୀୟ ପଦାବଳୀ, ମନ୍ତ୍ରବତ୍ ପଦାବଳୀ, ଅତ୍ୟନ୍ତ ସମ୍ଭ୍ରାନ୍ତ ପଦାବଳୀ, ସେଥିରେ ଅର୍ଗଳ ସ୍ତୋତ୍ର ରହିଛି। କ'ଣ କୁହାଯାଉଛି? ପତ୍ନୀଂ ମନୋରମାଂ ଦେହି ମନୋବୃତ୍ତ୍ୟନୁସାରିଣୀಂ ତାରିଣୀଂ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ୍। ପତ୍ନୀଂ ମନୋରମାଂ ଦେହି, ଅର୍ଥାତ୍ ମନୋରମା ପତ୍ନୀ ହେ ମା ମତେ ଦିଅନ୍ତୁ, ଯିଏ ମୋର ମନୋବୃତ୍ତି ଅନୁସାରେ ମନ ଜାଣି ସେବା ଦଉଥିବ ଏବଂ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ୍ ତାରିଣୀ, ଦୁର୍ଗ ସଂସାର, ଦୁର୍ଗ ସଂସାର ରୂପକ ସାଗରକୁ ତାରିବା ପାଇଁ ସେଇ ହବ ମୋର ତରଣୀ, ସେଇ ହବ ମୋର ନୌକା। ଯୋଉ କଥାଟି ସପ୍ତସତୀ ଚଣ୍ଡୀ ଉଲ୍ଲେଖ କରିଛନ୍ତି, ସେଇ ସମାନ ଚିନ୍ତନକୁ ନେଇ ଗଙ୍ଗାଧର ତପସ୍ୱିନୀରେ ରାମଙ୍କ ମୁହଁରେ, ମର୍ଯ୍ୟାଦା ପୁରୁଷ ରାମଙ୍କ ମୁହଁରେ ସୀତାଙ୍କ ପ୍ରତି ଏଇ ପରମ ପ୍ରେମମୟ ମଧୁମୟ ବାଣୀକି ବାଢ଼ି ଦେଇଛନ୍ତି। ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ତରିବା ଭରସା ଥାଏ ବନିତା ନାବରେ। ତେଣୁ ବନିତା ନାବରେ କିଏ ତରିବ ନା ସ୍ୱାମୀ ତରିବ। ପୁଣି ସ୍ୱାମୀ ନାବରେ କିଏ ତରିବ ନା ସ୍ତ୍ରୀ ତରିବ। ତା ଅର୍ଥ ଉଭୟଙ୍କର ଗୁରୁତ୍ୱ ରହିଛି। ସଂସାର ସାଗର ତରିବା ପାଇଁ ଉଭୟ ଉଭୟଙ୍କ ପାଇଁ ନୌକା। କାହାକୁ କେହି ଛାଡ଼ି ସଂସାରର ପରିକଳ୍ପନା କରାଯାଇ ନପାରେ। କାହାକୁ କେହି ଛାଡ଼ିଲେ ପରିବାର ମଧୁମୟ ହେଇ ନପାରେ, ପରିବାରରେ ସୌଭାଗ୍ୟ ଆସି ନପାରେ। ତେଣୁ ଉଭୟ ଉଭୟଙ୍କୁ ସମାନ ଭାବରେ ସମ୍ମାନ ଦେଇ ସଂସାରକୁ ମଧୁମୟ କରିବେ, ପରିବାରକୁ ମଧୁମୟ କରିବେ ଏବଂ ଯଦ୍ୱାରା କି ପରିବାରର ଏଇ ଯେଉଁ ବିରାଟ ବିଶ୍ୱର ନିର୍ମାଣ ଆମେ ଚିନ୍ତା କରୁଛେ, ସ୍ୱଭାବ ସିଦ୍ଧ ବିଶ୍ୱର ନିର୍ମାଣ ଏବଂ ଏକ ସୌହାର୍ଦ୍ଦପୂର୍ଣ୍ଣ ବିଶ୍ୱର ନିର୍ମାଣ, ତା ଯେ ଏଇ ମନ୍ତ୍ର ଦ୍ୱାରା ହିଁ ସିଦ୍ଧ ହେବ, ଏହା ଅନ୍ୟଥା ନୁହେଁ। ପୁଣି ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଉଭୟଙ୍କୁ ମର୍ଯ୍ୟାଦା ଦେବେ, ସେତେବେଳେ କ'ଣ ହେବ ନା ତାଙ୍କ ଭିତରେ ଥିବା ପାରସ୍ପରିକ ପ୍ରୀତି, ପାରସ୍ପରିକ ପ୍ରେମ, ସେଇଟି ହେବ ନୌକା। ରାଜଦମ୍ପତି ବସି ପ୍ରୀତି ନାବରେ, ରାଜଦମ୍ପତି ବସି ପ୍ରୀତି ନାବରେ। ସପ୍ତମ ସର୍ଗ ତପସ୍ୱିନୀରେ ପରିଷ୍କାର ଭାବରେ ଗଙ୍ଗାଧର କହୁଛନ୍ତି, କହିଲେ ରାଜଦମ୍ପତି ବସି ପ୍ରୀତି ନାବରେ, ବିହାର କରୁଥିଲୁ ସୁଖ ସାଗରେ। ଯେତେବେଳେ ଉଭୟ ଉଭୟଙ୍କୁ ଉପଯୁକ୍ତ ସମ୍ମାନ ଦେବେ, ମର୍ଯ୍ୟାଦା ଦେବେ, ସେତେବେଳେ ପାରସ୍ପରିକ ପ୍ରେମ, ପାରସ୍ପରିକ ପ୍ରୀତି ହେଇଯିବ ନୌକା ଏବଂ ସେଇ ନୌକାରେ ଉଭୟ ସ୍ୱାମୀ ସ୍ତ୍ରୀ ବସି ସଂସାରକୁ ଆଉ ସେ ଭବସାଗର ବୋଲି ଭାବିବେନି, ସୁଖ ସାଗର ବୋଲି ଭାବି ଇଏ ସଂସାରକୁ ତରିଯିବେ। ଭବସାଗରକୁ ସୁଖ ସାଗରରେ ରୂପାନ୍ତରିତ କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରସ୍ପରିକ ପ୍ରେମ ହେଉଛି ସବୁଠାରୁ ବଡ଼ ନୌକା। ତେଣୁ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ ଏବଂ ଉଭୟଙ୍କ ପାଇଁ ପ୍ରୀତି, ଏଇଭଳି ନୌକାର ଚିତ୍ରଣ କରି ଗଙ୍ଗାଧର ଏ ବିଶାଳ ବିଶ୍ୱକୁ ତରିବାର ଯେଉଁ ସୁନ୍ଦର ଉପାୟ ବତେଇଛନ୍ତି ଏବଂ ବିଶ୍ୱରେ ସୌଭାଗ୍ୟ, ସମୃଦ୍ଧି, ପ୍ରୀତି, ମୈତ୍ରୀ ଏକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଆପଣମାନେ ବିଚାର କରନ୍ତୁ ସେ ବାର୍ତ୍ତା କେତେ ସୁନ୍ଦର, କେତେ ଯଥାର୍ଥ, କେତେ ପ୍ରାସଙ୍ଗିକ। ଏବଂ ଆଜିର ଦିନରେ ଯଦି ଆମେ ଶ୍ରାବଣ ପୂର୍ଣ୍ଣିମାକୁ ସୌଭାଗ୍ୟ ପୂର୍ଣ୍ଣିମା ବୋଲି ପାଳନ କରୁଛେ, ଆଜି ପରସ୍ପର ଭିତରେ ଭାବରୂପକ ରକ୍ଷାବନ୍ଧନ ଆମେ କରୁଛେ, ତେବେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ପାରସ୍ପରିକ ପ୍ରୀତିକୁ ବୃଦ୍ଧି କରାଇବା ପାଇଁ, ପାରସ୍ପରିକ ପ୍ରୀତିର ସାନ୍ଦ୍ରତାକୁ ତୋଳି ଧରିବା ପାଇଁ ଏବଂ ଏ ସଂସାର ସାଗରକୁ ତରିବାର ସୁନ୍ଦର ଉପକ୍ରମକୁ ନିର୍ବାହ କରିବା ପାଇଁ ଆସନ୍ତୁ ସେଇ ଗଙ୍ଗାଧରୀୟ ଗଙ୍ଗାଧାରାରେ, କବିତା ଗଙ୍ଗାଧାରାରେ ଆସନ୍ତୁ ଆମେ ସମସ୍ତେ ଅବଗାହନ କରିବା ଏବଂ ଗଙ୍ଗାଧରଙ୍କର ସ୍ମୃତିକୁ ମନେ ପକାଉଥିବା। ସେ ଅମର କବି ଆମ ଭିତରେ ସେମିତି ଜାଗରିତ ହେଇଥାନ୍ତୁ। ସେ ଆମକୁ ସେମିତି ପ୍ରେରଣା ଦେଉଥାନ୍ତୁ। ଆଜି ତାଙ୍କର 1862 ମସିହାର ଶ୍ରାବଣ ପୂର୍ଣ୍ଣିମା, 9/8/1862 ଶନିବାର ଦିନ ଯେଉଁ ମହାତ୍ମା ଜନ୍ମ ହେଇଥିଲେ, ଆଜି 1862ରୁ 2021 ପର୍ଯ୍ୟନ୍ତ ଆମେ ଚାଲି ଆସିଲା ପରେ ବି ତାଙ୍କ ପଦାବଳୀ ସେତିକି ପ୍ରାସଙ୍ଗିକ, ଯେତିକି ତାଙ୍କ ରଚନା ଦିନ ଥିଲା। ତେଣୁ ସେଇ ଅମର ପଦାବଳୀର ଅମୃତମୟ ମଧୁମୟ ସିଞ୍ଚନରେ ସିକ୍ତ ହେଇ ସେଇ କବିଙ୍କୁ ଆଭୂମ ପ୍ରଣାମ କରି ତାଙ୍କ ସ୍ମୃତିକୁ ରୋମନ୍ଥନ କରିବା। ଜୟ ଗଙ୍ଗାଧର, ଜୟ ଉତ୍କଳ ଭାଷା, ଜୟ ଉତ୍କଳ ସାହିତ୍ୟ ଏବଂ ଆପଣ ସମସ୍ତଙ୍କୁ ଆଉ ଥରେ ଗଙ୍ଗାଧରୀୟ ଚିନ୍ତା ଏବଂ ଚେତନାରେ ଆଭୂମ ପ୍ରଣାମ। ନମସ୍କାର।